ଯେଉଁଠୁ ସୃଷ୍ଟି ହୋଇଥିଲା ସୃଷ୍ଟିକର୍ତ୍ତାଙ୍କ ଅଦ୍ଭୁତ ଲୀଳା ଏବଂ ଆରମ୍ଭ ହୋଇଥିଲା ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ମହାନ ଇତିହାସ। କିମ୍ବଦନ୍ତୀ ଅନୁସାରେ ନୟାଗଡ଼ର କଣ୍ଟିଲ ଘଞ୍ଚ ଜଙ୍ଗଲର ଗୋଟିଏ ଗୁମ୍ଫା ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ ପୃଥିବୀର ପ୍ରଥମ ଭକ୍ତ ଶବର ରାଜା ବିଶ୍ୱବାସୁ। ଏମିତି କିଛି ଦିନ ଗଲା ପରେ ମହାପ୍ରଭୁଙ୍କ ଲୀଳା ଅନୁସାରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଜାଣିବାକୁ ପାଇଲେ ମହାପ୍ରଭୁଙ୍କ ଆବିର୍ଭାବ କଥା। ତାଙ୍କ ଆଦେଶ କ୍ରମେ ତାଙ୍କ କୁଳ ପୁରୋହିତ ବିଦ୍ୟାପତି ବାହାରିଲେ ମହାପ୍ରଭୁଙ୍କ ଅନୁସନ୍ଧାନ ଏବଂ ଶବର ରାଜା ବିଶ୍ୱବାସୁଙ୍କ ଝିଅ ଲଳିତାଙ୍କୁ ପ୍ରେମ ବିବାହ କରି ଦର୍ଶନ କଲେ ନୀଳମାଧବଙ୍କୁ। ଏହାପରେ ମହାପ୍ରଭୁ ନିଜକୁ ନିଜେ ଅନ୍ତର୍ଧ୍ୟାନ କରିଦେଇଥିଲେ। ଏ ହେଉଛି ସେହି ଜାଗା ଯେଉଁଠି ମହାପ୍ରଭୁଙ୍କ ଦିବ୍ୟଦ୍ୱାର ଭାସି ଯାଇ ଲାଗିଥିଲା ବାଙ୍କି ମୁହାଣରେ ଏବଂ ସେଇଠି ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହ ନିର୍ମାଣ କରାଯାଇଥିଲା। ଆସ୍ଥା ପ୍ରେମ ବିଶ୍ୱାସର ଜାଗା ହେଉଛି ମହାପ୍ରଭୁ ନୀଳମାଧବଙ୍କର ଏହି ଜାଗା। ସେଥିପାଇଁ ତ ଆଦିକବି ସାରଳା ଦାସ ଲେଖିଛନ୍ତି ପୋତେ, ଚାରା ବାଣରେ ନାଶ ଯିବେ ଚକ୍ରପାଣି, ଆପଣା ଦେହ ଛାଡ଼ିବେ ଯଦୁମଣି।